କବିତାର ଶୀର୍ଷକ ଏକାକୀ। କେତେ କଥା ମନେ ପଡ଼ିଯିବ ଏମିତି, କେତେ କଥା ମନେ ପଡ଼ିଯିବ ଏମିତି, କେତେ ପ୍ରଶ୍ନ ମନେ ପଡ଼ିଯିବ। ନିଶ୍ଚିନ୍ତ ପ୍ରତ୍ୟୁତ୍ତର ହୋଇ ତମେ ସ୍ଥିର କରିଦେଇ ପାରିବ ମୋର ଅନୁଭବ, ସ୍ଥିର କରିଦେଇ ପାରିବ ମୋର ଅନୁଭବ। ତମର ଆଗ୍ରହ ମୋର ଆଦର କଳ ଭିତରେ, ତମର ଆଗ୍ରହ ମୋର ଆଦର କଳ ଭିତରେ ମୁଁ ଜାଣିଛି ତମର ଉପସ୍ଥିତି ମୋ ଦେହର ଅନୁପସ୍ଥିତି ଭିତରେ। ମୁଁ ଜାଣିଛି ତମର ଉପସ୍ଥିତି ମୋ ଦେହର ଅନୁପସ୍ଥିତି ଭିତରେ। ସେଥିପାଇଁ ପରା ତମେ ବାହୁଡ଼ି ଯାଅ, ସେଥିପାଇଁ ପରା ତମେ ବାହୁଡ଼ି ଯାଅ, ଅଥଚ ମୁଁ ଏମିତି ଏକାକୀ। କାହିଁକି ଚାଲୁଥାଏ ଆଗକୁ ଆଗକୁ? ଏଇଠାରେ ହିଁ ଆମର ଏକାଠି ଜୀବନର, ଏଇଠାରେ ହିଁ ଆମର ଏକାଠି ଜୀବନର ସଫଳତାଟି ଖୋଜି ପାଇବାକୁ। ସେଥିପାଇଁ ହୁଏତ ମୁଁ ରହିଗଲି ଏକାକୀ, ମୁଁ ରହିଗଲି ଏକାକୀ।